ଶିମିଳିପାଳ ଆଜି ଧ୍ୱଂସର ଦ୍ୱାର ଦେଶରେ। ଆଉ ଆମେମାନେ ସଚେତନ ନହେଲେ ଶିମିଳିପାଳ ଆଗାମୀ 5-10 ବର୍ଷ ଭିତରେ କେବଳ ଫଟୋ ହୋଇ ରହିଯିବ। ବାରମ୍ବାର ସରକାରଙ୍କୁ ଅବଗତ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରଚେଷ୍ଟା କରୁନାହାନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ପୁଣି ଜଣେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନାଙ୍କୁ ଶିକାରର ଗୁଳିରେ ପ୍ରାଣ ହରାଇଛି ବୋଲି ବନ ବିଭାଗ କହିଥିବା ବେଳେ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ଏଣୁ ତୁରନ୍ତ ଶିମିଳିପାଳ ପ୍ରତ୍ୟେକଟି ସମସ୍ୟାକୁ ସିବିଆଇ ଦ୍ୱାରା ତଦନ୍ତ ଏବଂ ରାଜ୍ୟ ବିଜେଡି ସରକାରଙ୍କର ଶିମିଳିପାଳ ସୁରକ୍ଷା ପ୍ରତି ଉଦାସୀନତା ପ୍ରତିବାଦରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ରଘୁନାଥ ମୁର୍ମୁ ଛକଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିମିଳିପାଳ ବଞ୍ଚିଲେ ଆମ ମୟୂରଭଞ୍ଜର ସ୍ୱାଭିମାନ ବଞ୍ଚି ରହିବ ବୋଲି ନାରାବାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବାମଣଘାଟି ଭଞ୍ଜସେନା ସଭାପତି ରାମଜୁନ ବାବୁ, ଭଞ୍ଜସେନା ଆଦିବାସୀ ଶାଖା ସଭାପତି ସୁନ୍ଦରମୋହନ ଟୁଡୁ, ଖିଦୁ ମାଣ୍ଡି, ଚନ୍ଦନ ବାସ୍କେ, ରାମଚନ୍ଦ୍ର ମାଣ୍ଡି, ଭିଦୁ ବାସ୍କେ, ମଧୁସୂଦନ ହେମ୍ବ୍ରମ, ଠାକୁର ଦାସ ସୋରେନ, ପୀଥ ହାଁସଦା, ଗଣେଶଚନ୍ଦ୍ର ମାଝୀ ତଥା ବହୁ ଭଞ୍ଜସେନାର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ରାଇରଙ୍ଗପୁର ଉତ୍ତମରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।